नमस्कार, मु डॉक्टर पीसी दे ऑर्थोपेडिक सर्जन। आज सब्जेक्ट है अंटा व्यथा और यार कारण निराकरण और लेटेस्ट सर्जिकल ट्रीटमेंट अवेलेबल इन दिस टेरिटरी और इन दिस एरिया। अंटा व्यथा साधारण देखा जाए जहाँ डॉक्यूमेंटेशन अच्छी जे एवरी पर्सन ईच एंड एवरी पर्सन इन दिस वर्ल्ड इज सफरिंग फ्रॉम एटलीस्ट वन्स इन देयर इन लाइफ अबाउट दि बैक पेन और नेक पेन। नो बडी इज स्पेयर्ड। एमती कहीं लोक ना जे जार जीवन में केवे अंटा बथा है एमती कहीपर थे ना थे केवे एवं तार 90 भागर कारण हूँ दीटा जिनस जोटा हूँ स्लिप डिस्क बा सियाटिका। ये दीटा विषय में आज डिस्कसन करवा। तो साधारण जो प्रश्न पचरा जाए अंटा बथा कहीं हुए आम जदि देखा गोटे छोट पाटे सी जो स्कूल को जाऊँगी गोटे हेवी बैग 15 केजी बैग तक दिहे भारी जिनस नहीं जाऊँगी भारी होती सी जापार नहीं छोट पाटा तार क्रोनिक सेटा हो जाऊँगी सबुदिन नहीं जाऊँगी सी अंटार प्रेसर पकाच बेले बेले जन्मरू हाड़ डिफेक्ट थाए। जदि टिके बड़ पाटे हो 12-13 वर्ष 14 वर्ष जदि हिल पिंधु झील पाटे तार अंटार जो कर्भेचर चेंज हो बैक पेन स्टार्ट हो एवं जदि सी रेगुला एक्सरसाइज कर तो सबुठू बेसी बैक पेन हो जहाँ जमापड़ी और जहाँ डॉक्यूमेंटेशन होमें एवं डिस्कसन करुले से वर्ष में जे 20-40 वर्ष बयसर लोक मानक बेसी बैक पेन हो कहीं अधिकांश समय से बहुत समय जो ड्यूटी बा जो प्रोफेसन माति जाऊँच निज बॉडी उपर ध्यान दौना जहाद्वारा से बैक पेन हो बेसी ऑफिशियल्स आईटी पर्सन्स डॉक्टर्स बा टीचर्स लेक्चरर्स से प्रोफेशन एत व्यस्त रोचे ठीक टाइम खाइबा एवं ठीक जिनस खाइबा बा न्यूट्रिशन एक्सरसाइज सनबाथ ये जिनस गुड़ा सब कमी जाहाद्वारा से बेसी बैक पेन हो स्प्रेन हो जाए स्ट्रेन हो जाए बैक रे पेन होके अधिका बयस को आम जब जा 40-60 ताल अधिकांश समय बयस है कथा आ गोटे है ये स्त्रीलोक मान मौसी मान ऋतुस्राव जेटा कि पीरियड सैकल वेरी मेन्स्ट्रुअल सैकल आफ्टर मेन्स्ट्रुअल सैकल जो 50 वर्ष अराउंड बंद हो जाए जो हार्मोनल चेंजेस आसूर बैक पेन स्टार्ट होती आप मेन्टेन न करें जदि आप ठीक रकम तार केयार न ने बैक पेन हो टे अधिका बयस को आसिले आप देखिए सियाटिका स्पंडिलाइटिस लंबर केनाल स्टेनोसिस आम सब डिस्कसन करवा व्हाट इज लंबर केनाल स्टेनोसिस व्हाट इज सियाटिका डिटेल डिस्कसन करवा। आउ टे जदि बयस को जीवा 70-80 ताहले आम देखा मोस्टली ट्यूबरकुलोसिस फ्रैक्चर ऑस्टियोपोरोटिक फ्रैक्चर बयस है हाड़ दुर्बलता को ऑस्टियोपोरोसिस कहूँ ऑस्टियोपोरोटिक फ्रैक्चर। आ गोटे है कैंसर कैंसर बॉडी जेकोसी जगार है प्रोस्टेट हो ब्रेस्ट होकोसी अंतनलीर कैंसर हो प्राय मेरुदंड को माड़ आसे मेरुदंड को मेटास्टेसिस हो जाए आम फोर्थ स्टेज मेटास्टेसिस स्टेज बोली कहूँ। ये जो कारण गुड़ा सब आम आम डिस्कसन करुचु या को आम जापरचु आजिकल डायग्नोसीस जोड़ा हो आजिकल एक्सरे एमआरआई आज जो ब्लड टेस्ट गुड़ाक सब आज एभेलेबल हो गला सब कर्णर अफ दि वर्ल्ड ताल आम इजिली कैन भी डायग्नोस्ड आउ वन्स डायग्नोस हो गला आप जो कारण जान लें तार निराकरण इजी हो जाते एमआरआई नाला सब सुविधा हसीगला तो आम आसतु देखा जो अंटा बथा जो हूँ मनीषर जो मेरुदंड हाड़ यार डिस्कसन करे यहाँ है मेरुदंड हाड़ ये है ब्रेन बेक पिठी अंटा मलद्वार बेक 7 खंड पिठी 12 खंड अंटार 5 खंड हाड़ ये 33 खंड मिलसिक आम मनीष देहर 206 खंड हाड़ अच्छे 33 खंड हाड़ अच्छी मेरुदंड बेक पिठी अंटा ये 33 खंड हाड़ 24 खंड हाड़ यार भितर अच्छे 7 खंड 12 खंड 5 खंड ये हाड़ मझेरे मझेरे प्रत्येक दि हाड़ मझेरे मझेरे गोटे गोटे वाशर अच्छे कहते डिस्क DISC डिस्क ये डिस्कटा दि हाड़ मझेरे सॉक अब्जर्वर काम करशर काम कर पचर अच्छे सुषुम्ना कांड स्पाइनल कॉर्ड सुषुम्ना कांडटा ता भितरे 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 पास कर गोटे लंबा रसी भाया ब्रेन र एक्सटेनसन ता देर सब नर बाहर स्नायु बाहर ये जो डिस्क अच्छी यहाँ दुटा लेयार अच्छे बाहरटा फाइबर आउ भरटा है जेली या कौन एनुलस फाइब्रोसस न्यूक्लियस पल्पसस पल्प आमर जो आंगुर टीपटा को पल्प बोली आम कहू तो यहाँ पल्प नरम जिनसा तो आमर ये अंटा बथार कारण डिस्कसन आम कले तार 80 भाग कारण केवल दुटारू होता है
ଗୋଟେ ହେଲା 20-40 ଯେଟା ଆମେ ଡିସ୍କସନ୍ କରୁଥିଲୁ, 20-40 ବହୁତ ପିଲାଙ୍କର ଅଣ୍ଟା ବଥା ବାହାରୁଛି କାହିଁକି ନା ତାଙ୍କର ଯେଉଁ ଫୁଡ୍ ହେବିଟ୍, ରେଷ୍ଟ ଆଉ ଏକ୍ସରସାଇଜ୍ ଠିକ୍ ହେଉନି। ଆଉ ଗୋଟେ ହେଲା ବୟସ୍କ ଲୋକମାନଙ୍କର, ଯେଉଁଟାକି ଆମେ ସିଆଟିକା ବା ସ୍ପଣ୍ଡିଲାଇଟିସ୍ ବା ଲମ୍ବର କେନାଲ ଷ୍ଟେନୋସିସ୍ ବୋଲି କହୁ, LCS। ଏ ଦୁଇଟା କାରଣ ହେଲା 80%। ଆଉ 20% ଆପଣଙ୍କର ଫ୍ରାକ୍ଚର୍ ବା ଟ୍ୟୁବରକ୍ଲୋସିସ୍ ବା ଆମର ଯେଉଁ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର୍ ବୟସ ହୋଇକରି, କ୍ୟାନ୍ସର୍ ବା ଅଲଗା ଆନୁଷଙ୍ଗିକ ଡିଜିଜ୍। ଯେଉଁ ପ୍ରଥମ ଯେଉଁଟା ମୁଁ କହିଲି 2-4 decade, 20-40, ଏଇଟା ହେଉଛି ଡିସ୍କ। ଡିସ୍କେକ୍ଟମି ଆମେ କରୁ, ଡିସ୍କ ହାର୍ନିଏସନ୍ କହୁ ବା ଆମେ ତାକୁ କହୁ ସ୍ଲିପ୍ ଡିସ୍କ। ସ୍ଲିପ୍ ଡିସ୍କ କ'ଣ? ଏ ସ୍ଲିପ୍ ଡିସ୍କର କାରଣଟା ହୁଏ ପ୍ରାୟ 20-40 years। ଏଇଟା ହେଉଛି ଫାଷ୍ଟ କଜ୍, ଯେଉଁଟାକି 80%-40% ହେଲା ସ୍ଲିପ୍ ଡିସ୍କ। ଏ ଡିସ୍କର ଦୁଇଟା ଲେୟାର, ବାହାରଟା ହେଲା ଏନୁଲସ୍ ଫାଇବ୍ରୋସସ୍, ଚୁଡ଼ି ଭଳିଆ ଗୋଟେ ଅଛି ଷ୍ଟ୍ରଙ୍ଗ ଫାଇବର, ଆଉ ମଝିରେ ପଲ୍ପଟା ଅଛି, ତାକୁ ଧରି ରଖିବା ପାଇଁ ଚୁଡ଼ିଟା ଅଛି। ଯେତେବେଳେ ଗୋଟେ ଲୋକ ନଇଲା, ଜିନିଷ ଟେକିଲା, ଛୁଆ ଗୋଟେ କିଲା, ଘର ଓଳିଲା, ଲୁଗା କାଚିଲା, ବାସନ ଧୋଇଲା, ପଡ଼ିଗଲା, ଏକ୍ସିଡେଣ୍ଟ ହୋଇଗଲା, ହମ୍ପସରେ ପଡ଼ିଗଲା, ଜର୍କରେ ପଡ଼ିଗଲା, ରାତିରେ ବସ୍ରେ ହମ୍ପସରେ ପଡ଼ିଗଲା, ତ ଇଏ ବାହାର ଫାଇବରଟା ଫାଟିଯାଏ, ଏ ଜେଲିଟା ପଦାକୁ ବାହାରି ଆସେ, କୁହନ୍ତି ସ୍ଲିପ୍ ଡିସ୍କ। ଡିସ୍କଟା ସ୍ଲିପ୍ କରିଗଲା ଫାଇବରକୁ ଫଟେଇକରି। ତ ଏଇ ଯେଉଁ ସ୍ଲିପ୍ ଡିସ୍କ ହେଲା, ପଛରେ ଯେଉଁ ନର୍ଭ ଅଛି, ଏ ନର୍ଭଟା କ'ଣ ହେଉଛି, ଗୋଟେ ଫୁମ୍ପୁର ଭିତରୁ ବାହାରିକରି ହାତକୁ ଗୋଡ଼କୁ ସପ୍ଲାଏ କରିଛି। ଏଇ ଯେଉଁ 31 ଏପଟେ ଅଛି, 31 ଏପଟେ ଅଛି, ଏଇ 31 8 ନର୍ଭ, ବେକର 7 ହାଡ଼, 8 ନର୍ଭ ବେକରୁ ବାହାରିକି ହାତକୁ ସପ୍ଲାଏ କରିଛି। 1 2 3 4 5 6 7 8 ଏରିଆ ଅନୁସାରେ, ଯେମିତି ଆପଣ ଗୋଟେ ଜୁରିସ୍ଡିକ୍ସନ୍ ଅଛି, ଗୋଟେ ପୋଲିସ୍ ଷ୍ଟେସନ୍ର ତାର ଏରିଆ ଅଛି, ସେମିତି ଆମର ନର୍ଭର ମଧ୍ୟ ଗୋଟେ ସ୍ପେସିଫିକ୍ ଏରିଆ ଅଛି। ଏଇ ଜାଗାରୁ ଏତିକି ଭିତରେ 6, ଏଇଟା 7, ଏଠି 8, ତ ଏରିଆ ଅନୁସାରେ ସପ୍ଲାଏ କରିଛି। ତେଣୁ ଆମର ନର୍ଭର କେଉଁ ଜାଗାରେ ରୋଗ ଅଛି, ଆମେ କେଉଁ ଜାଗାରେ ପେସେଣ୍ଟର କମ୍ପ୍ଲେନ୍ ଅନୁସାରେ ଜାଣିଦେବୁ ତାର ଏଇ ଜାଗାରେ ପ୍ରୋବ୍ଲେମ୍ଟା ଅଛି ବୋଲି। ଗୋଡ଼ରେ ବି ସେମିତି 1, 2, 3, 4, 5 ଅଛି, ଯଦି ଆଣ୍ଠୁ ଅପେକ୍ଷା ଧରିବୁ ତାହେଲେ 3, ଆଣ୍ଠୁ ତଳକୁ 4, ପାଦ ହେଲେ 5, 5 ନର୍ଭ ହେଲେ ପାଦକୁ ମାରିବ, ଝିମ୍ଝିମ୍ ହେବ, ଗୋଡ଼ ପାରାଲିସିସ୍ ହେବ, ଫୁଡ୍ରପ୍ ହୋଇଯିବ। ତ ଏଇ ଯେଉଁ ଡିସ୍କଟା ବାହାରି ଆସିକି ୟାକୁ ନର୍ଭଟାକୁ ଚାପି ଦେଉଛି, ତାହେଲେ କ'ଣ ହେବ ନା ଗୋଡ଼କୁ ଝିମ୍ଝିମ୍ କରିବ, ପେନ୍ ହେବ, ଆଉ କାଲୁଆ ପଡ଼ିଯିବ, ବଧିର ଲାଗିବ, ଜଳାପୋଡ଼ା ହେବ, ଏବଂ କିଛି ବାଟ ଗଲା ପରେ ସେ ବେଳେବେଳେ ପେନ୍ ପେସେଣ୍ଟ ଆସୁଛନ୍ତି, ଏମିତି କଡ଼େଇକରି ଚାଲି ଚାଲି ଆସୁଛନ୍ତି, କାରଣ ସ୍କୋଲିଓସିସ୍ ହୋଇଯିବ, ଗୋଟେ ଜାଗାକୁ ଖାଞ୍ଚି ରଖୁଛି, ସିଧା ହୋଇକି ଚାଲିପାରୁନାହାନ୍ତି, ସିଭିଅର ପେନ୍ ହେଉଛି, ରାତିର କଡ଼ ଲଉଟେଇଲେ ବି ପେନ୍ ହେଉଛି, ତାହେଲେ ତା'ର କାରଣ ହେଲା ସ୍ଲିପ୍ଡ ଡିସ୍କ। ତ ଏଇଟା ହେଉଛି 20-40 ବୟସରେ ଗୋଟେ ଲୋକଟା ଯଦି ଭାରି ଜିନିଷ ଟେକିଦେଲା, ଗୋଟେ କାର୍ଟା ଯାଉଥିଲା ହଠାତ୍ ବାଲିରେ ପଶିଗଲା, ତା ପଛକୁ ଜଣେ ଡ୍ରାଇଭର କହିଲା ସାର ଗାଡ଼ିଟା ପୋତିଗଲା, ରହ ମୁଁ ଟେକିଦେଉଛି ଟିକେ, ପଛଆଡ଼ୁ ଯେଉଁ ଟେକିଦେଲା ସେ ସେଇଠି ରହିଗଲା, କାହିଁକିନା ତା'ର ସ୍ଲିପ୍ ଡିସ୍କ ହୋଇଗଲା, ସିଭିଅର ପେନ୍ ହେଲା, ଟେକା ହୋଇକି ଆସିଲା। ଜଣେ ଗୋଟେ ମେସିନ୍, ଯେଉଁ ପାଣି ବୁହା ମେସିନ୍, ହେଭି ମେସିନ୍, ଗୋଟେ 80 kg, ତାକୁ 2 ଧରି ଟେକୁଥିଲେ, ହଠାତ୍ କିନା ରହିଗଲା, ସ୍ଲିପ୍ ଡିସ୍କ ସଡ଼ନ୍ ଜର୍କ ହୋଇଯାଏ, ନହେଲେ କ୍ରୋନିକ୍ ବି ହୁଏ। ଜଣେ ଗ୍ୟାସ୍ ସିଲିଣ୍ଡର ଗୋଟେ ମାଉସୀଟା ଟେକୁଥିଲା, ଗୋଟେ ଲେଡ଼ି ତା'ର ଗ୍ୟାସ୍ ସିଲିଣ୍ଡର ଟେକୁଥିଲା, ରହିଗଲା। ସେକେଣ୍ଡ କାରଣ ଯେଉଁଟାକି ବୟସ୍କ ଲୋକମାନଙ୍କର ହୁଏ, ଯେଉଁଟାକି ସ୍ଲିପ୍ ଡିସ୍କଟା ହେଉଛି 20-40, ଏଇଟା ହେଉଛି 50-80, ସେଟାକୁ କହୁଛନ୍ତି ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ବା ଆମେ କହୁଛୁ ସ୍ପଣ୍ଡିଲାଇଟିସ୍। ସେଇଟା କ'ଣ ହୁଏ ନା, ଏଇ ଯେଉଁ କଣାଟାକୁ ଆମେ କହୁଛୁ କେନାଲ, ଏଇଟା ହେଉଛି ସ୍ପାଇନାଲ କେନାଲ, ୟା ଭିତରେ ସ୍ପାଇନାଲ କର୍ଡ଼ ପାସ୍ କରୁଛି। ଏଇ ଯେଉଁ ସ୍ପାଇନାଲ କେନାଲର ଡାଇମିଟର ଯେତେବେଳେ ବୟସ ହେବ, ସେତେବେଳେ ଇଏ ଡାଇମିଟରଟା ସରୁ ହୋଇଯିବ, ଛୋଟ ହୋଇଯିବ, ତାକୁ କୁହନ୍ତି ଲମ୍ବର କେନାଲ ଷ୍ଟେନୋସିସ୍, ଛୋଟ ହେଲେ ସେ ସ୍ପାଇନାଲ କର୍ଡ଼କୁ ଚିପିବ, ଚିପିବ ଏବଂ ନର୍ଭକୁ ଚିପିବ, ଚିପିଲେ ସେଟାକୁ ଚିପିଦେଲେ ସିଏ ମରିବ, ମରିଲେ ଗୋଡ଼କୁ ମାରିବ। ୟାର ସିମ୍ପଟମ୍ ଟିକେ ଡିଫରେଣ୍ଟ ହେବ, କ'ଣ ହେବ ନା ଦୁଇଟା ଯାକ ଗୋଡ଼ ଏକା ଟାଇମ୍ ଏଫେକ୍ଟେଡ୍ ହେବ, ଏବଂ ତାକୁ କହନ୍ତି କ୍ଲଡ଼ିକେସନ୍ ପେନ୍। ସେ ଟିକେ ବାଟ ଯିବ, ତା'ର 4 ସାଙ୍ଗ ଯାଉଥିଲେ, ଆପଣ ମର୍ଣ୍ଣିଂ ୱାକ୍ ଏଭ୍ରି ଡେ ସକାଳୁ ଯାଉଥିଲେ, ସେ 1 kilometer ପରେ ହଠାତ୍ କିନା ବସି ପଡ଼ିବ, ହି ଇଜ୍ ନଟ୍ ଅନେବଲ୍ ଟୁ ମୁଭ୍, ତାକୁ ଟିକେ କ୍ରାମ୍ପ ଟାଇପ୍ର ପେନ୍ ହେବ, ଟିକେ ବସିଗଲେ ଟିକେ ଭଲ ଲାଗିବ, ଫେର୍ ଚାଲିବ ସେ। ତ 4 ସାଙ୍ଗ ଯାଉଥିଲେ, ସେ କହିବ ଦେଇ ତୁମେ ଟିକେ ଆଗକୁ ଯାଅ, ମୁଁ ଟିକେ ରହିଯାଉଛି, ଆଇ ଏମ୍ ନଟ୍ ଏବୁଲ୍ ଟୁ ମୁଭ୍ ବିକଜ୍ ମାଇ କ୍ରାମ୍ପ, ଟିକେ କ୍ରାମ୍ପ ହୋଇଗଲା, ତା'ର କାଫ୍ ମସଲ କ୍ରାମ୍ପ ହେଲା, ଦେଟ୍ ଇଜ୍ କଲ୍ଡ ସିଆଟିକା। ସୋ ବାଇଲେଟ୍ରାଲ୍ ହେବ, ସିଆଟିକା କ୍ଲଡ଼ିକେସନ୍ ପେନ୍ ହେବ, ଏବଂ ଆମର ଗୋଟେ ମେଜରମେଣ୍ଟ ଥାଏ, ସେ ନିଜେ କହିବ ସାର୍ ମୁଁ 3 ଆଗରୁ 4 ଯାଉଥିଲି, ଏବେ ଆଉ 6 ହେଲାଣି ମୋଟେ ଆଉ ଚାଲିପାରୁନି, 1 kilometer ପରେ ବସି ପଡ଼ୁଛି, କିନ୍ତୁ ଏଇ 7-8 ବା 15 ହେଲାଣି ମୁଁ ଖାଲି ଘର ଭିତରେ ଯାଉଛି, ବାହାରକୁ ଯାଇପାରୁନି, 5-7 ଛିଡ଼ା ହେଉଛି, ତା'ପରେ ପେନ୍ ଆରମ୍ଭ ହେଉଛି। ତ କ୍ଲଡ଼ିକେସନ୍ ଟାଇମ୍ ଆଣ୍ଡ କ୍ଲଡ଼ିକେସନ୍ ଡିଷ୍ଟାନ୍ସ ମଧ୍ୟ ସେ ଏକ୍ଜାକ୍ଟଲି କହିପାରିବ, ପେସେଣ୍ଟ ନିଜେ କହିବ। ଆଉ ତା'ର ରିଲିଫ୍ କେମିତି ହେବ ନା, ଷ୍ଟୁପିଂ ପୋଜିସନ୍ରେ ଯଦି ବସିଯିବ ତାହେଲେ ତାକୁ ଭଲ ଲାଗିବ, ରିଲିଫ୍ ଲାଗିବ,
ସେଇଟାକୁ କହନ୍ତି ସିଆଟିକା ପେନ୍। ଆଉ ସେଥିରେ କ'ଣ ହେବ ନା, ଗୋଡ଼କୁ ମାରିବ, ଝିମଝିମ୍ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳାପୋଡ଼ା ହେବ, ଗୋଡ଼ ବେଳେବେଳେ ସରୁ ହୋଇଯିବ, ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ପଳେଇବ, ପରିସ୍ରାରେ ବେଳେବେଳେ କଣ୍ଟ୍ରୋଲ ପଳେଇବ। ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି ଯେମାନେ କି ଜାଣିପାରୁନାହାନ୍ତି, ଯାହା ପରିସ୍ରା ଯାଉ ଯାଉ ବାଟରେ ଗଳି ପଡ଼ୁଛି। ତ ଏଇସବୁ ଜିନିଷ ଏରାଇଜ୍ କରିବ, ଗୋଡ଼ ଥରିବ, ଗୋଡ଼ ପାରାଲିସିସ୍ ହୋଇଯିବ, ନମ୍ ହୋଇଯିବ। ଜଣେ ଆସୁଥିଲେ ଏବେ ତିନି, ତାଙ୍କ ଗୋଡ଼ ପାଦ ତଳିପାଟା ଚପଲ ପିନ୍ଧୁଛନ୍ତି, ସେ ଜାଣିପାରୁନାହାନ୍ତି ଚପଲ ଅଛି କି ନାହିଁ। ତ ଏଇସବୁ ସିମ୍ପଟମ୍ସ ଆସିବ। ତେବେ ଆସନ୍ତୁ ତା'ର ନିରାକରଣ, ଯେ ଆମେ କ'ଣ କରିବା। ପ୍ରଥମରୁ ଆମେ ଦେଖିବା, ଗୋଟେ ଛୋଟ ପିଲାଟା ଯଦି ହେଭି ବ୍ୟାଗ୍ ଟେକୁଛି, ଯଦି ଗୋଟେ ହିଲ୍ ପିନ୍ଧୁଛି, ଆମେ ତାକୁ କୌଣସି ପ୍ରକାର ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା। କିଛି କିଛି ଏକ୍ସରସାଇଜ୍ ଯେଉଁଟାକି ମଧ୍ୟବୟସ୍କ ଲୋକ, ଅଫିସିଅର୍ସ ବା ଯେଉଁମାନେ ସବୁ IT ପ୍ରଫେସନାଲ୍ସ, ଡକ୍ଟର୍ସ, ଏମାନଙ୍କୁ ଆମେ କ'ଣ କହିବା, ଯେ ମିନିମମ୍ ଆପଣଙ୍କୁ ଏକ୍ସରସାଇଜ୍ କରନ୍ତୁ ଡେଲି। ଦୁଇ ଚାରିଟା ଜିନିଷ, ବେଶୀ ନାହିଁ। ଗୋଟେ ହେଲା ତକିଆ ଦେଲେ, ଆମର ମୁଣ୍ଡଟା ଭଗବାନ ଏକଦମ ଷ୍ଟ୍ରେଟ୍ ତିଆରି କରିଛି, କିନ୍ତୁ ଆମେ ଅଧିକାଂଶ ସମୟରେ ତକିଆ ଦେଇଦେଉଛୁ, ମୁଣ୍ଡ ତଳକୁ କରିକି ରହୁଛୁ, ପ୍ରେସର୍ ହେଇଯାଉଛି ଏ ଜାଗାରେ। ତେଣୁ ତକିଆ ହେଉଛି ଗୋଟେ ମଣିଷର ବଡ଼ ଶତ୍ରୁ, ଯେଉଁଟାକି ଭଗବାନଙ୍କ କନଷ୍ଟ୍ରକ୍ସନ୍ ବିଷୟରେ, ଭଗବାନଙ୍କ ପ୍ରଡକ୍ସନ୍ ବା ପ୍ରକୃତିର ଏଗେନଷ୍ଟରେ ଯାଉଛି। ସେଥିପାଇଁ ତକିଆ ଆମେ ସାଧାରଣର କେହି ଲୋକ ଦେବା କଥା ନୁହଁ, ଏକଦମ ଦେବା କଥା ନୁହଁ। ତକିଆ ଦେଲେ ହିଁ ଖରାପ। କିଛି ଲୋକ କହୁଛନ୍ତି ମୋଟା ତକିଆ ଦେଉଛି, ମୁଁ ଅର୍ଥୋପେଡ଼ିକ୍ସ ପିଲୋ ଦେଉଛି, ଏସବୁ ଜିନିଷ ମଧ୍ୟ କିଛି ଆକାରରେ ଆଡ଼ଭାଇଜେବୁଲ୍ ନୁହଁ। ସେକେଣ୍ଡ ହେଲା କୁସନ୍ ବେଡ଼୍। ଆମ ବେଡ଼୍ ମଧ୍ୟ ବେଳେବେଳେ ଦବି ଦେଇଥାଏ, ଯାହାଦ୍ୱାରା ଆମେ ଅଣ୍ଟାକୁ ସେ ଟାଣିକି ପେନ୍ ଷ୍ଟାର୍ଟ କରାଇଦିଏ। ଆଉ କିଛି ଲୋକଙ୍କର ଆମର ଯେଉଁ ଭିଟାମିନ୍ ଡେଫିସିଏନ୍ସି, ଏବେ ଏକ୍ୟୁଟ୍ ଭିଟାମିନ୍ ଡେଫିସିଏନ୍ସି ବହୁତ ଲୋକ ଆସୁଛନ୍ତି। ଆମର ଯେଉଁ ମଣିଷ ଦେହରେ 206 କ'ଣ ହାଡ଼ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ପ୍ରତ୍ୟେକ ଦିନ ଆମକୁ ଦରକାର ହେଉଛି କିଛି କାଲସିୟମ୍ 1000 mg, ଆଉ କିଛି ଭିଟାମିନ୍ ଡି 600-800 μg। ଭିଟାମିନ୍ ଡିଟା ଆମକୁ କୌଣସି ଖାଦ୍ୟରେ ମିଳୁନାହିଁ, କେବଳ ସନ୍ ବାଥରୁ ମିଳିବ। ତ ସୂର୍ଯ୍ୟ କିରଣ ଆମେ ସମସ୍ତେ ଜାଣିଛୁ, ପାଠ ପଢ଼ିଛୁ, କିନ୍ତୁ କେହି ସୂର୍ଯ୍ୟ କିରଣକୁ ଯାଉନୁ। ଆଉ ଅଧିକାଂଶ ଏଇ ଯେଉଁ କଲେଜ ଗୋଇଂ ବା ସ୍କୁଲ ଗୋଇଂ ଷ୍ଟୁଡେଣ୍ଟମାନେ, ଆଗରୁ ସବୁ ଆମର ହାଇସ୍କୁଲ ପର୍ଯ୍ୟନ୍ତ ଏଲାଉ ନଥିଲା ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ଆମେ ସମସ୍ତେ। କିନ୍ତୁ ଏବେ ଛୋଟ ପିଲାଠୁ ସବୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ, ଫୁଲ୍ ସାର୍ଟ ପିନ୍ଧିଲେ, ବଡ଼ିକୁ ସନ୍ ଏକ୍ସପୋଜର୍ ଏକଦମ କମିଯାଉଛି। ଆଗରୁ ଜନ୍ମ ହେବା ମାତ୍ରେ ମାଆମାନେ ନେଇ ପିଲାମାନଙ୍କୁ ଖରାରେ ଶୁଖାଉଥିଲେ, ଭିଟାମିନ୍ ଡି ମିଳିବା ପାଇଁ ହାଡ଼ ଷ୍ଟ୍ରଙ୍ଗ୍ ହେବ। ତ ଭିଟାମିନ୍ ଡି ଯେଉଁ ଆମର 50% ହାଡ଼ ତିଆରି କରିବାରେ ସାହାଯ୍ୟ କରୁଛି, ଆମେ ଯେଉଁ କାଲସିୟମ୍ ଖାଉଛୁ ସେଇଟା ପ୍ରଚୁର ମାତ୍ରାରେ ମିଳୁଛି ମିଲ୍କରୁ। ଯଦି ଆମେ 1 ଲିଟର କ୍ଷୀର ଖାଇବା, 1200 mg କ୍ଷୀର ଅଛି ବା ମିଲ୍କ କାଲସିୟମ୍ ଅଛି, 600 mg ମିଳିଯିବ 0.5 ଲିଟର କ୍ଷୀରରୁ। ଯଦି ଆମେ 0.5 ଲିଟର କ୍ଷୀର ଡେଲି ପିଇବା, 600 mg କାଲସିୟମ୍ ମିଳିବ, ପନିପରିବାରୁ 400 ମିଳିବ, 1000 ହୋଇଗଲା, 1000 ଆମକୁ ପ୍ରତ୍ୟେକ ଦିନ 1000 mg କାଲସିୟମ୍ ମିଳିଯିବ। କିନ୍ତୁ ସେ କାଲସିୟମ୍ଟା ଆପଣ ଖାଇବୁ, ହଜମ ହେବ, ବ୍ଲଡ଼୍ରେ ମିଶିବ, ହାଡ଼ ଭିତକୁ ପଶିବା ପାଇଁ ଯେଉଁ ଚାବି ଖୋଲିବ କିଏ, ଭିଟାମିନ୍ ଡି। ଭିଟାମିନ୍ ଡି ବିନା ସେଇଟା କାଲସିୟମ୍ଟା ହାଡ଼ ଭିତରେ ପଶିପାରିବନି। ତ ଭିଟାମିନ୍ ଡି ମିଳିବ ସନ୍ ବାଥରୁ। ଯଦି ଆମେ 20-25 ମିନିଟ୍ ଡେଲି ପିଠୁ ଲୁଗା ବାହାର କରିକି ବା ସାର୍ଟ ପ୍ୟାଣ୍ଟ ଖୋଲିକି ହାଫ୍ ପ୍ୟାଣ୍ଟ ଟାଇପ୍ର ପିନ୍ଧିକି ବଡ଼ିକୁ ଖରାକୁ ଏକ୍ସପୋଜ୍ କରିବା, ତାହେଲେ ଭିଟାମିନ୍ ଡି ମିଳିଯିବ। ତ ଭିଟାମିନ୍ ଡି ଆଉ କାଲସିୟମ୍, ଏସବୁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମ ହାଡ଼କୁ ମେଣ୍ଟେନ୍ କରିବା ପାଇଁ। ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼୍ ପ୍ରେସର୍ ଅଛି, ବା ଥାଇରଏଡ଼୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ଥାଇରଏଡ଼୍ ଥିଲେ ବି ଆପଣଙ୍କୁ ଯଦି ରେଗୁଲାର ମେଡ଼ିସିନ୍ ନ ଖାଇବେ, ତାହେଲେ ହାଡ଼ ସବୁ କଣାକଣା ଫମ୍ପା ଫମ୍ପା ହୋଇଯିବ, ଅଷ୍ଟିଓପୋରୋସିସ୍ ଭଳିଆ ହୋଇଯିବ, ଏବଂ ତା ଭିତରେ ସବୁ ସିଷ୍ଟିକ୍ ଡିଜେନେରେସନ୍ ହେବ, ବ୍ରେକ୍ କରିଯିବ ହାଡ଼, ୱିକ୍ ହୋଇଯିବ, ପେନ୍ ହେବ, ଅଣ୍ଟା ବଥା ହେବ। ଏବଂ ୟୁରିକ୍ ଏସିଡ଼, ତ ୟୁରିକ୍ ଏସିଡ଼, କାଲସିୟମ୍, ଥାଇରଏଡ଼୍, ଭିଟାମିନ୍ ଡି, ଭିଟାମିନ୍ B12 ଯେଉଁଟାକି ବ୍ରେନ୍ର ଭିଟାମିନ୍, ସିଆନୋକୋବାଲାମିନ୍ ଯେଉଁଟାକି ମାଛରେ ପ୍ରଚୁର ଅଛି। ଯଦି ଆପଣ ଭେଜିଟେରିଆନ୍ ହୋଇଥିବେ ତାହେଲେ ପ୍ରୋବ୍ଲେମ୍, ନନ୍ ଭେଜିଟେରିଆନ୍ ହୋଇଥିବେ ଯଦି ମାଛ ଟିକିଏ ଖାଇବେ, ଛୋଟ ବଡ଼ ଦେଶୀ ସମୁଦ୍ରୀ ସବୁ ଭଲ, ଛୋଟ ମାଛ ବେଶୀ ଭଲ। ବଡ଼ ମାଛ ଯଦି ଖାଉଥିବେ ଚମଡ଼ାଟା ଖାଇବେନି, ତାହେଲେ ସେଥିରେ ତେଲ ଅଂଶ ଥାଏ। କ୍ଷୀର ଯଦି ଡେଲି ପିଉଥିବେ, କ୍ଷୀରର ସରଟା ଖାଇବେନି, ସେଥିରେ ବହୁତ କୋଲେଷ୍ଟ୍ରଲ୍ ଥାଏ। ଏଇ କେତେଟା ଜିନିଷକୁ ଆମେ ଯଦି ଜଗିଦେବା, ଏବଂ ଡେଲି କିଛି କିଛି ଏକ୍ସରସାଇଜ୍, ସୂର୍ଯ୍ୟ ନମସ୍କାର ଇଜ୍ ଦ ବେଷ୍ଟ ଏକ୍ସରସାଇଜ୍। ଯଦି ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର କରୁଥିବେ, ଯଦି ଅଣ୍ଟା ବଥା ଅଛି ବି, ତାହେଲେ ଆପଣ ସୂର୍ଯ୍ୟ ନମସ୍କାର କରିପାରିବେ। ଆମେ ସ୍ଲୋଲି କରିପାରିବା, ଜବରଦସ୍ତି ଜର୍କ ନେବାନି, ତାହେଲେ ବହୁତ ଭଲ ହେବ। ଏବଂ ତକିଆ ଗଦି ଏଇଟା ହେଉଛି ମଣିଷର ଶତ୍ରୁ। ଥଣ୍ଡା ଏସିରେ ଶୋଇବାଟା ମଧ୍ୟ ବହୁତ ପ୍ରୋବ୍ଲେମ୍ ଅଟେ। ଯଦି ବହୁତ ଗରମ ହେଉଛି, ଅଧଘଣ୍ଟା ଘଣ୍ଟା ଦେଇ ବନ୍ଦ କରିଦିଅନ୍ତୁ, ରାତି ସାରା ଏସି ଦେଇକି ଶୋଇବାଟା ଠିକ୍ ନୁହଁ। ତ ଏସବୁ ହେଲା ଟ୍ରିଟମେଣ୍ଟ। ଯଦି ଟ୍ୟୁବରକୁଲୋସିସ୍ ଅଛି, ଯଦି ଆମର ଫ୍ରାକ୍ଚର୍ ଅଛି, ଯଦି ଅଷ୍ଟିଓପୋରୋସିସ୍ ଅଛି, ଆଜିକାଲି ଅଷ୍ଟିଓପୋରୋସିସ୍ ଡାଇଗ୍ନୋସିସ୍ ମଧ୍ୟ ଇଜିଲି ହୋଇଯାଉଛି, BMD ବୋନ୍ ମିନେରାଲ୍ ଡେନ୍ସିଟି ଟେଷ୍ଟ, ତାହେଲେ ଆମର ସବୁ ଜାଗାରେ ଆଜିକାଲି ଭୁବନେଶ୍ୱର କଟକରେ ସବୁଆଡ଼େ ହେଉଛି। ହେଇଗଲେ ଆପଣ ଜାଣିପାରିବେ ସେ ଅନୁସାରେ ଅଷ୍ଟିଓପୋରୋସିସ୍ ଅଛି କି ନାହିଁ। ଯଦି ଅଛି, ତାହାର ସବୁ ମେଡ଼ିସିନ୍ ଆସିଗଲାଣି, ଆଲେଣ୍ଡ୍ରନ୍ ସୋଡ଼ିୟମ୍ ଟାବ୍ଲେଟ୍ ଆକାରରେ, ଇଞ୍ଜେକ୍ସନ୍ ଆକାରରେ, ଡେନକ୍ସମାପ୍, ନହେଲେ ଆପଣଙ୍କର ଯେଉଁ
टेरिपैराटाइड इंजेक्शन प्रचुर आकार मिलूँ सब जगार मिलू ना ऑस्टियोपोरोसिस माइनस फोर माइनस फाइव माइनस सिक्स रु पुणी फेरी आस लोक स्ट्रंग तीन चार मास छः मास बेले बेले आम दी वर्ष पर्यंत इंजेक्शन दे चलु जेटा कि डेली टिके टिके इंसुलिन भाया ना पड़े ये सब आम ट्रीटमेंट जेटा कि कंजरवेटिव ट्रीटमेंट केत जन को आम बेल्ट दौचु एक्सरसाइज बताऊँचु फिजिओथेरापी कराऊ सब गोटा है गोटे सैड ये सब सत्वे जदि पेन न कमिला ताहले आमको चिंता करिया पड़िबो जे आमे कौन करिबा ताहले आमको देखिबा पड़िबो एक्सरे एमआरआई आउ सब ब्लड टेस्ट करके जे प्रॉब्लम कोठी रहिला आइदर स्लिप डिस्क अछि नले सीआरटी के अछि नले आउ जो 20% जेडा कहली डिजीज हो ट्यूबरक्लोसिस हो ऑस्टियोपोरोटिक फ्रैक्चर हो बा स्प्रेन स्ट्रेन हो विटामिन डेफिशिएंसी हो थायराइड हो डायबिटीज हो ये सब जिनस चिंता करे जो यही दुटा मेजर जिनस डिस्कसन गलु गोटे स्लिप डिस्क गोटे सीआरटिका यहाँ एमआरआई रे क्लीयरली धरा पड़ जाऊँ तो एमआरआई जोटा आम गोटे बड़ टूल आजिकल एभेलेबल हो सब जगह प्राय एभेलेबल अच्छी से आमको सीआरटिका बा स्लिप डिस्क ये दुटा कारण बा फ्रैक्चर हो ट्यूबरक्लोसिस हो ऑस्टियोपोरोटिक फ्रैक्चर हो कैंसर हो प्राय धरा पड़ जाऊँ इवेन होल बॉडी स्कैन एमआरआई रे हो पारे बेस पैसा नहीं कम पैसा हो पारे तो आम जो देखा जो दुटा जिनस बर्तमान डिस्कसन कलु जो 80% कारण अंटा बथार गोटे 20-40 इयर्स जोटा कि स्लिप डिस्क गोटे 50-80-90 इयर्स जोटा कि सीआरटिका तो यहाँ हूँ आप मेरुदंड हाड़ ये 33 खंड हाड़ मिसी मेरुदंड हाड़ या ब्रेन ये लिखाई C2 सर्वाइकल वर्टिब्रा 2, 1, 2, 3, 4, 5, 6, 7 ये सतटा अच्छी बेकरे सर्वाइकल वर्टिब्रा आम सी रे कहू डोर्सल वर्टिब्रा 12टा अच्छी लंबर वर्टिब्रा 5टा अच्छी L1, L2, L3, L4, L5 ता तौक सैक्राल वर्टिब्रा S1, S2 हाड़ मझेरे मझेरे सब डिस्क अच्छे DISC डिस्क दिस इज द डिस्क दि हाड़ मझे आम जो डिस्कसन करूँ स्लिप डिस्क यहाँ हूँ डिस्क दि हाड़ मझे सक अब्जर्वर काम कर तो ये डिस्कटा दि हाड़ मझे प्राय गोटे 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 अच्छे ये जो डिस्कटा दुटा लेयार मुझे कहली से दुटा लेयारू बाहर है फाइबर भितरटा है जेली पल्प जोटा कि प्रेसर में फाटिकी एटा जेलीटा बाहरी आसिक स्लिप डिस्क हो नर्व को चिपुची तो नर्व गुड़ाक हूँ यहाँ हूँ 31टा नर्व एपटे 31टा एपटे तो यही जगह आप मार्क करूँ ह्वैट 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 देखा ये तौटा भी ह्वैट अच्छी यहाँ ब्लाक अच्छी यहाँ कहते डेसिकेटेड डिस्क यहाँ फटेकरी बाहरी आसिकी ब्रेन रु जो जाऊँगी सुषुम्ना कांड स्पाइनल कॉर्ड से स्पाइनल कॉर्ड को चिपिकी धरती तो यही पेनटा हो जगह पूरा स्पाइनल कॉर्डटा चिपी जा नर्वटा बाहर के जो डाण गोड़ बाँ गोड़ को जाऊ या चिपिदेगी जहाद्वारा पेन यूठू जेनेट ही गोड़ को मारूँ एवं यही जगह L5, L5S1 जदि है बेसिकली यहाँ अराउंड एंकल बा फुट रे पेन हे आईटा हूँ सीआरटिका जेटा कि एज अनुसार हुए से कौन 50 इयर्स पर कि 60 इयर्स बेलू यहाँ स्पाइनल कॉर्ड यहाँ हूँ 33 वर्टिब्रास यहाँ हूँ ब्रेन रु जा स्पाइनल कॉर्ड ये जगह आप देखते मल्टीपल लेवल अच्छे ये जगह प्राय डिस्कटा जो गोटे प्राय सिंगल लेवल डिस्क मल्टीपल लेवल हो पार बट कम हुए आठ मल्टीपल लेवल डिस्कटा बाहरी आस चिपी जाइए चिपिकी कौन है ना स्पाइनल कॉर्डटा डिस्कनेक्ट हो जमी लगुच स्पाइनल कॉर्डटा पूरा डिस्कनेक्ट हो तादेह किसी आउ कनेक्शन ना तो एमआरआई रे आपन क्लीयरली डिस्क्रिमिनेट करें जे आपणकर कौ जगार प्रोब्लेम अच्छी केत आकार प्रोब्लेम अच्छी यार एक्सीएल भिवो सब अच्छी जो थे कि आहरी डिटेल जना पड़ा एटी देखा जामी गोटे स्पेस हो गैप हो स्पाइनल कॉर्डर डिस्कंटिन्यूटी हो जाए मझे तो आम जो डिस्कसन करुले जो सन बाथ आगुरी आम समस्त गोटे धारणा बा पढ़ा होता सका सूर्य किरणटा से विटामिन डी या हुए किंतु एबे कहउछन जे विटामिन डी पई सेमती किछि टाइमिंग नाही 10टा रु 3टा जते खरा सेते भलो सेतरु बेसी विटामिन डी तयारी हबो एवं आ सकाळ किरण रे बेसी सन जेडा कि आपनकर अछि अल्ट्रा वायलेट रेज मध्ये अछि बोली कहउछन सेति पई मध्ये सेते किछि बेसी भलो नहो तो आपनकु जते बळे सुविधा होछि सकाळ हो दीपर हो जानतु खरा बेते भलो सेते भलो द्वितीय होला आजिकालि जो गोटे मोबाइल हेछि इवन छोट छोट पिला मानकु मध्ये खेळिबाकु मोबाइल दिया होछि गोटे पिला छोट पिलाटा से खाऊ ना ता माँ कौन करुच्ची मोबाइल धरई दौर से मोबाइल धरिकी तार देखुची से जो जहाँ सिनेमा हो ये जो जो छोट छोट गेम हो एगुड़ा सब देखुची एवं से खाऊ जहाद्वारा तार मुंडटा सब अधिकांश समय आउ यंग लोक मानकर बेसी मोबाइल एडिक्टेड भाया हो जाए सब गोटे कि ना यूट्यूब हो ये चलती मुंडटा सब टेकी रही द्वारा नेक बेक्रे प्रेसर आसूस से गोटे इंपोर्टेंट जिनस बहुत समय देखा
ୟୁଜୁଆଲି ଆମର ଯେଉଁ ଲେଡ଼ିମାନେ ସେମାନେ ସବୁ ସିରିଏଲ୍ରେ ମାତିଛନ୍ତି, ସିରିଏଲ୍ ଦେଖିବାରେ, ଏବଂ ସେଥିରେ କ'ଣ କରନ୍ତି ନା ସେମାନେ ପ୍ରାୟ ଗଡ଼ୁଥାନ୍ତି ଗୋଟେ ସୋଫାରେ କିଛି ତକିଆ ଦେଇକରି ତାପରେ ଦେଖୁଥାନ୍ତି, ତେଣୁ ମଧ୍ୟ ସେଇ ଜିନିଷଟା ମଧ୍ୟ ବେଡ଼୍ ପଶ୍ଚର ମଧ୍ୟ ଗୋଟେ ପ୍ରୋବ୍ଲେମ୍। ସୋ ଏଇ ଜିନିଷ ଗୁଡ଼ାକ ଯେଉଁ ଆମର କଥା ହେଲା ଯେ ଗୋଟେ ହେଲା ଲାଇଫ୍ ଷ୍ଟାଇଲ୍ ଆଉ ବେଡ଼୍ ପଶ୍ଚର, ଏଇ ଦୁଇଟା ଜିନିଷକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ତ ଏବେ ଆସନ୍ତୁ ଆମକୁ ଟ୍ରିଟମେଣ୍ଟ ବିଷୟରେ। ଟ୍ରିଟମେଣ୍ଟ ତ ଆମେ ଗୋଟେ ପ୍ରିକସନ୍ସ ବା ଯେଉଁ ରେଗୁଲାର ଟ୍ରିଟମେଣ୍ଟ ଅଣ୍ଟା ବଥାର ଯେଉଁ ଆମେ ଡିସ୍କସନ୍ କରିସାରିଲୁଣି, ଯେ ଫିଜିଓଥେରାପି, ବେଲ୍ଟ ଏବଂ ମେଡ଼ିସିନ୍ ଏବଂ ଏକ୍ସରସାଇଜ୍ ଆଉ ଯେଉଁ ଯେଉଁ ପ୍ରିକସନ୍ ନେବେ। କିନ୍ତୁ ଅସଲ ଟ୍ରିଟମେଣ୍ଟ ଯେତେବେଳେ ଆମେ ଦେଖିଲୁ ଯେଉଁ MRIରେ ନାଇଁ ସ୍ଲିପ୍ ଡିସ୍କ ହୋଇଗଲାଣି, 60% 70% ନର୍ଭ ଚାପିଗଲାଣି, 100% ଚାପିଦେଲାଣି, ଏବଂ ପେସେଣ୍ଟ ପୁରା ନଇଁକି ରହିଯାଇଛି, ସିଭିଅର ପେନ୍ ହେଉଛି, ଏବଂ ଗୋଟେ ପେସେଣ୍ଟ ଏବେ ଆର ସପ୍ତାହରେ ଅପରେସନ୍ କଲି, ସିଏ କୌଣସି ପ୍ରକାର ଉଠିଲାନି, ସାର୍ ମୋତେ ଆଜି ଅପରେସନ୍ କରିଦିଅନ୍ତୁ, ମୁଁ ଆଉ ଶୋଇପାରିବିନି, ଏତେ କଷ୍ଟ ହେଉଛି। ଏବଂ କିଛି ଲୋକ ଅଛନ୍ତି ଯେଉଁମାନେକି ଗୋଡ଼ ପାଦ ତଳିପାଟା କାଲୁଆ ପଡ଼ିଗଲାଣି, ପରିସ୍ରା ଗଳି ପଡ଼ୁଛି ସିଆଟିକା ହୋଇକରି। ତ ଆପଣଙ୍କୁ ସେତେବେଳେ ଆଉ କନଜରଭେଟିଭ୍ ଟ୍ରିଟମେଣ୍ଟ କଥା ନ ଭାବିକି ବେଳେବେଳେ ଆମେ ଷ୍ଟ୍ରେଟଲି ସର୍ଜରୀ ପାଇଁ ଯାଉଛୁ ଆଫ୍ଟର ସିଙ୍ଗ ଦି MRI। ୱାନ୍ସ MRI ଇଜ୍ ଭେରି କ୍ଲିୟର ଇନ୍ ଫ୍ରଣ୍ଟ ଅଫ୍ ୟୁ, ଦେନ୍ ୟୁ ଡୋଣ୍ଟ ଥିଙ୍କ ଏବାଉଟ୍ ଦି କନଜରଭେଟିଭ୍ ଟ୍ରିଟମେଣ୍ଟ, ୟୁ ହାଭ୍ ଟୁ ଗୋ ଡାଇରେକ୍ଟଲି ଟୁ ଦି ସର୍ଜରୀ। ସେ ସର୍ଜରୀ ଯେଉଁ ଆମର ଟୁଲ୍ସ ଅଛି, ଆମେ ଯେଉଁ କହୁ ଆଜି ଡିସ୍କସନ୍ କରୁଛେ, ଯେଉଁଟାକି ଏଣ୍ଡୋସ୍କୋପି, ଯେଉଁଟାକି ଲେଟେଷ୍ଟ ଏବଂ ଦି ବେଷ୍ଟ ଏଣ୍ଡ ଦି କମ୍ପ୍ଲିକେସନ୍ ଫ୍ରି ସର୍ଜରୀ, ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ବା ଏଣ୍ଡୋସ୍ପାଇନ୍। ତା ବିଷୟରେ ଟିକିଏ ଜାଣିବା ପାଇଁ ଆମେ ଟିକିଏ କହିଦେଉଛି, ଏଇଟା ହେଉଛି ଫ୍ରାନ୍ସର 2003ରେ ଜଣେ ନ୍ୟୁରୋ ସର୍ଜନ୍ ଡକ୍ଟର ଜନ୍ ଡେଷ୍ଟାଣ୍ଡୁ ସେ ବାହାର କରିଥିଲେ। ସିଏ ଏବେ 2 ବର୍ଷ ତଳେ ଅପରେସନ୍ ବନ୍ଦ କରିଦେଇଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି, ଏବଂ ସିଏ ପାଖାପାଖି 13,000 ଅପରେସନ୍ କରିଥିଲେ। ତାଠୁ ଆମର ଇଣ୍ଡିଆରେ 2 ଜଣ ଲୋକ ଶିଖିକିରି ଆରମ୍ଭ କରିଥିଲେ, ମହାରାଷ୍ଟ୍ର ଜଣେ, ଚଣ୍ଡିଗଡ଼ର ଜଣେ 2002ରେ, ଆଉ ମୁଁ 2007ରେ ଯାଇକି ତାଙ୍କ ପାଖରେ ରହିକି ଶିଖିକି ଆସିଲି। ପ୍ରତ୍ୟେକ ବର୍ଷ ପ୍ରାୟ 8 ବର୍ଷ କଣ୍ଟିନ୍ୟୁଆସଲି ମୁଁ ତାଙ୍କ ପାଖକୁ ଯାଉଥିଲି। ବର୍ଷ ସାରାର ଯେତିକି ଯାହା ମୋର କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରେ, ଯେଉଁ ଡିଫିକଲ୍ଟି ମୋର ଫେସ୍ କରେ, ମୁଁ ଯାଏ ତାଙ୍କୁ ଶିଖିକି ଆସେ, ଏବଂ ସେଇଠୁ ମୁଁ ତାପରେ ଟ୍ରେନିଂ ନେଲି, ଶିଖିଲି। ଏବେ ୱାର୍ଲଡ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସୋସାଇଟି ଆମେ ଗୋଟେ କରିଛୁ ପୃଥିବୀରେ, ଯାହାର କି ମୁଁ ଜେନେରାଲ ସେକ୍ରେଟାରୀ ଅଛି। ମୁଁ ପ୍ରାୟ 2500 କେସ୍ କରିସାରିଲିଣି, ମୋର ନମ୍ବର ବର୍ତ୍ତମାନ ତୃତୀୟରେ ପହଞ୍ଚିଛି, ପୃଥିବୀରେ ତୃତୀୟରେ ମୁଁ ଅଛି, ଏବଂ ପ୍ରତ୍ୟେକ ଦିନ ପ୍ରାୟ ମୁଁ ସେଇ କନସେଣ୍ଟ୍ରେଟ୍ କରୁଛି ମୋର ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ, ଗୋଟେ 2ଟା ଡେଲି କରିଚାଲିଛି। ଏଇ ଯେଉଁ ଡାଟା ମୁଁ କହିଲି, ୟା ସହିତ ଆମେ ପ୍ରତ୍ୟେକ ବର୍ଷ ଗୋଟେ କନଫରେନ୍ସ ମଧ୍ୟ କରୁଛୁ, ଗୋଟେ ଛୋଟ ଛୋଟ କନଫରେନ୍ସ ବି କରୁଛୁ। ବେଳେବେଳେ ମୁଁ ନିଜେ ଯାଇକରି ତାଙ୍କ ଲେବୁଲ୍ରେ, ତାଙ୍କ ଓଟିରେ, ଜଣେ ପିଲା ଶିଖିବାକୁ ଚାହୁଁଛି, ତାଙ୍କ ଓଟିରେ ମୁଁ ନିଜର ମୋର ଆସିଷ୍ଟାଣ୍ଟ ନେଇକରି, ଇନ୍ଷ୍ଟ୍ରୁମେଣ୍ଟ ନେଇକରି ତାଙ୍କୁ ଶିଖେଇକରି 2-3ଟା 4ଟା ଅପରେସନ୍ କରିକିରି, ତାଙ୍କ ସିଷ୍ଟର, ତାଙ୍କ ଆନାସ୍ଥେଟିକ୍, ପେସେଣ୍ଟର ପୋଜିସନିଂ, ଟେବୁଲ୍ ଲେଆଉଟ୍, ଏସବୁ ଶିଖେଇକି ଆସୁଛି ଏବଂ ଶିଖୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଅପରେସନ୍ ବିଷୟରେ ଡିସ୍କସନ୍ କରିବା, ଏଇଟା ହେଉଛି ସେଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ତ ଆମର 3 ପ୍ରକାର ସର୍ଜରୀ ଅଛି ମେରୁଦଣ୍ଡରେ, ଯେଉଁଟାକି ଆମର ବେସିକାଲି ଯେଉଁ 2ଟା ମେଜର୍ ଇସ୍ୟୁ ଆମେ ଡିସ୍କସନ୍ କଲେ, ଗୋଟେ ହେଲା 20-40 ବର୍ଷ ସ୍ଲିପ୍ ଡିସ୍କ, ଗୋଟେ ହେଲା 50 ବର୍ଷ ଅନୱାର୍ଡ଼ ଯେଉଁଟାକି ସିଆଟିକା। ଏଇ 2ଟାର ଯାକର ଆମର ଟ୍ରିଟମେଣ୍ଟ ଗୋଟେ ହେଲା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଲେଟେଷ୍ଟ, ବେଷ୍ଟ ଆଣ୍ଡ କମ୍ପ୍ଲିକେସନ୍ ଫ୍ରି ଅଲମୋଷ୍ଟ। ତ ଏଇଟା ଯେଉଁ ହେଉଛି 3ଟା ସର୍ଜରୀ ଆମକୁ ୱାର୍ଲଡ଼ରେ ଆଭେଲେବୁଲ୍ ଅଛି, ଗୋଟେ ହେଲା ଓପନ୍ ସର୍ଜରୀ, ଗୋଟେ ମାଇକ୍ରୋ ସର୍ଜରୀ, ଗୋଟେ ହେଲା ଏଣ୍ଡୋସ୍କୋପିକ୍ ସର୍ଜରୀ। ଓପନ୍ ସର୍ଜରୀ ଆମେ କ'ଣ କରୁଛୁ ନା, ଏଇଠି ତ ଡିସ୍କଟା ବାହାରି ଆସିଲା, ଏଇଠି ଆଉ କିଛି କନେକ୍ସନ୍ ନାହିଁ, ତ ଏ ହାଡ଼ 2ଟା ରହୁଛି କେମିତି, ପଛରେ ଅଛି, ତାକୁ କହନ୍ତି ଫେସେଟ୍ ଜଏଣ୍ଟ। ଏ ଫେସେଟ୍ ଜଏଣ୍ଟଟା ଏମିତି ରହୁଛି, ଏ ଫେସେଣ୍ଟ ଜଏଣ୍ଟଟା ହାଡ଼କୁ ହାଡ଼ ଧରି ରଖିଛି। ତ ଆମେ କ'ଣ କରୁ ଓପନ୍ ସର୍ଜରୀ ନା, ଏଗୁଡ଼ା ସବୁ କାଟିବାକୁ ପଡ଼େ, ବେଳେବେଳେ ଲାମିନା, ସ୍ପାଇନସ୍ ପ୍ରୋସେସ୍, ଏଗୁଡ଼ା ସବୁ ଓପନ୍ ସର୍ଜରୀ କାଟିବାକୁ ପଡ଼େ, ଯାହାଦ୍ୱାରା ବେଳେବେଳେ ଲୁଜ୍ ହୋଇଯାଏ ଏବଂ ଲାଇଟ୍ ଏଠୁ ଜଳୁଥାଏ ଏବଂ ଉପରୁ ଲାଇଟ୍ ପଡ଼ୁଥାଏ, ଏଠୁ ୟା ଭିତରେ ରକ୍ତ, ମାଂସ, ସବୁ ଶିରା ପ୍ରଶିରା ସବୁ ଥିବ। ତେଣୁ ଏଇ ଯେଉଁ ଡିସ୍କ୍ରିମିନେସନ୍ ଆମେ ଏତେ କ୍ଲିଅରଲି ଏଠି ଦେଖୁଛୁ, ତା ଭିତରେ ଏତେ କ୍ଲିଅରଲି ଦେଖାଯାଏନି। ଏ ନର୍ଭଟା ଗୋଟେ ସରୁ ସୂତାଟା ଭଳିଆ, ସିଏ ତା ଭିତରେ ଛନ୍ଦି ହୋଇକି ବେଳେବେଳେ ଏଇଟା କାଢ଼ୁ କାଢ଼ୁ କଟିଯାଏ, ତେଣୁ ପାରାଲିସିସ୍ ମଧ୍ୟ ହେବାର ସମ୍ଭାବନା ଅଛି। ତ ଯେତେ କମ୍ପ୍ଲିକେସନ୍ ଅଛି, ଯେ ଆପଣ ବଡ଼ଟେ କାଟିବେ, ବ୍ଲଡ଼୍ ବାହାରିବ, ଶିରା ପ୍ରଶିରା ସବୁ କଟିଯାଇବାର ସମ୍ଭାବନା ଅଛି, ମସଲ ଇଞ୍ଜୁରି ହେବ, ତେଣୁ ଆପଣଙ୍କର ଅଣ୍ଟାର ଷ୍ଟ୍ରେଙ୍ଥ କମିଯିବ, ପ୍ଲସ୍ ହାଡ଼ କଟିଗଲେ ମଧ୍ୟ ହାଡ଼ର ଷ୍ଟ୍ରେଙ୍ଥ କମିଯିବ, ତେଣୁ ଏସବୁ ଛୋଟ ଛୋଟ ମେଜର ଆଡ଼ଭାଣ୍ଟେଜ୍ ହେଲା 2ଟା। 2ଟାରୁ ଗୋଟେ ହେଲା ପାରାଲିସିସ୍, ଗୋଟେ ହେଲା ଆପଣଙ୍କୁ ଅପରେସନ୍ ପରେ ମଧ୍ୟ କୁହାଯିବ ଯେ ମେରୁଦଣ୍ଡ ଅପରେସନ୍ ହୋଇଛି, ଆପଣ ଦୌଡ଼ିବେନି, ଖେଳିବେନି, ନଇବେନି, ଭାରି ଜିନିଷ ଟେକିବେନି। ତେଣୁ ଏଇ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁଥିରେ କି ଆପଣ ଟୋଟାଲ ଅପରେସନ୍ଟା ଗୋଟେ ଟେଲିସ୍କୋପ୍ ସାହାଯ୍ୟରେ କରୁଛନ୍ତି, ଏଥିରେ କିଛି କଟାବଟି, ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କିଛି ବି ଡିଷ୍ଟର୍ବ ହେବନି। ଅପରେସନ୍ ପରେ ଆପଣ ଯେମିତି ଫୁଟବଲ୍ ଖେଳୁଥିଲେ, ଦୌଡ଼ୁଥିଲେ, ନେଉଥିଲେ, ଜିନିଷ ଟେକୁଥିଲେ, ସବୁ ପ୍ରକାର କାମ କରିପାରିବେ ଏବଂ ପାରାଲିସିସ୍ ହେବାର ଚାନ୍ସେସ୍ 0। କାହିଁକି ମୁଁ ସବୁ ଜିନିଷ କହୁଛି ତାପରେ, ହଁ, ଯେଉଁ ଆଡ଼ଭାଣ୍ଟେଜେସ୍ ଆମେ ଯେଉଁ ଡିସ୍କସନ୍ କରୁଥିଲୁ, ଯେଉଁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଆଡ଼ଭାଣ୍ଟେଜେସ୍, ଯେଉଁଥିରେ କି ଆମେ ଅଲରେଡ଼ି ଯେଉଁଟାକି
ଛୋଟ ଛୋଟ ଡିସ୍କସନ୍ କରିସାରିଛୁ। ଛୋଟ କଟା ହେବ, ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି, 15-16 mm କଟା ହେବ ଏବଂ ଷ୍ଟିଚ୍ ଦରକାର ନାହିଁ, ଏବଂ ମସଲ ଆସି ଆଉଜିଗଲେ ସେମିତି ଆମେ ଗୋଟେ ବ୍ୟାଣ୍ଡେଡ଼୍ ଭଳିଆ ମାରିକି ଛାଡ଼ି ଦେଉଛୁ, ଆଉ ତା ଦେହରେ ମସଲ ଷ୍ଟ୍ରିପିଂ ନାହିଁ, ଭେସେଲ୍ କଟିବାର ଚାନ୍ସ ନାହିଁ, ମସଲ ୱିକ୍ ହେବାର ଚାନ୍ସ ନାହିଁ। ଏବଂ ତାପରେ ଅପରେସନ୍ ପରେ ପେସେଣ୍ଟ ଉଠିକି 25 minutes ଅପରେସନ୍ ସରିଗଲା, 4 hours ପରେ ଏନାସ୍ଥିତି ହେଲେ ନିଜେ ଉଠିକି ଟଏଲେଟ୍ ଯିବ, ତାପର ଦିନ ଘରକୁ ଯିବ, ଏବଂ ଯେଉଁ ହସ୍ପିଟାଲର ଯେଉଁ ରହିବାରେ ଯେଉଁ କଷ୍ଟ ସେଇଟା ମଧ୍ୟ କମିଯିବ। ତା ଛଡ଼ା ଯେ ମସଲ ପେନ୍ ହୁଏ ସେ ପେନ୍ ହେବ ନାହିଁ। ୟା ସହିତ ଆମେ ଯେଉଁଟା 2 ମେଜର ଡିସ୍କସନ୍ କଲୁ, ଯେଉଁଟାକି ଆପଣ ନର୍ଭ ରୁଟ୍ ଇଞ୍ଜୁରି ହେବାର ଚାନ୍ସେସ୍ ମୋଟେ ନାହିଁ, ହାଡ଼ ମାଂସ ଯେହେତୁ କଟା ହେଉନି ତେଣୁ ଅପରେସନ୍ ପରେ ବି ଦୌଡ଼ିବା, ଖେଳିବା, ନଇବା, ଜିନିଷ ଟେକିବା ଏସବୁ ଫ୍ରି, ଆମେ କୌଣସି ଜିନିଷରେ ମନା କରୁନାହୁଁ। ଯିଏ ଯେମିତି ପ୍ରଫେସନ୍ ଥିଲା ସେ ଫୁଟବଲ୍ ଖେଳୁଥିଲା ସେ ଖେଳିପାରିବ। ଏବଂ ଆଉ 2 ଜିନିଷ ଗୋଟେ ହେଉଛି ଯେଉଁଟାକି ଡକ୍ଟର୍ସର ଆଡ଼ଭାଣ୍ଟେଜ୍, କ'ଣ ଯେ ଆମେ ଅପରେସନ୍ କଲାବେଳକୁ ଆମର ଗୋଟେ ଟେନସନ୍ ଥାଏ, ଆମେ ଗୋଟେ ଡରିକି ଯାଉଥାଉ, ଭଗବାନଙ୍କୁ ଡାକିଟିକି ଯାଉଥାଉ ଯେ ମୋ ହାତରେ ନର୍ଭଟା କଟି ନଯାଉ, କିଛି ଅସୁବିଧା ନ ହୋଇଯାଉ। କିନ୍ତୁ ଏବେ ଯେଉଁ ଆମର 3D କ୍ୟାମେରା ଆସିଗଲା ପରେ ଆମେ ତାକୁ ଏତେ ବଡ଼ ବଡ଼ ଆକାର ଦେଖାଉଛୁ, ଏତେ ଡିସ୍କ୍ରିମିନେସନ୍ କରିକି ଦେଖାଉଛୁ, ବଡ଼ ମଝିରେ ଗୋଟେ ସ୍ପେସ୍ ଦେଖାଉଛି, ଯାହାଦ୍ୱାରା ଆମର ଆଉ ଟେନସନ୍ ଲେବୁଲ୍ ବା ଆଡ୍ରିନାଲିନ୍ ସିକ୍ରେସନ୍ ଲେବୁଲ୍ ଯେଉଁ ଅପରେସନ୍ ବେଳେ ଯେଉଁ ଟେନସନ୍ଟା ସେଇଟା ମଧ୍ୟ କମିଯାଇଛି। ଆମର କନଫିଡେନ୍ସ ଲେବୁଲ୍ ଆମେ ଏତେ କନଫିଡେଣ୍ଟ ହୋଇଯାଇଛୁ, ଏତେ ଖୁସିରେ ଅପରେସନ୍ କରୁଛୁ ଯେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଅପରେସନ୍କୁ ଆମେ ଲାଇଭ୍ ଷ୍ଟ୍ରିମିଂରେ ପକାଇ ଦେଉଛୁ। ବେଳେବେଳେ ଟିକିଏ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ଗେଜେଟ୍ସର ପ୍ରୋବ୍ଲେମ୍ ହେଉଛି ବା ଇଣ୍ଟରନେଟ୍ କନେକ୍ସନ୍ ପ୍ରୋବ୍ଲେମ୍ ହେଉଛି, ନହେଲେ ପ୍ରାୟ ଇଚ୍ ଆଣ୍ଡ ଏଭ୍ରି ଅପରେସନ୍ ଆମେ ଲାଇଭ୍ ଷ୍ଟ୍ରିମ୍ ୟୁଟ୍ୟୁବ୍ରେ ପକାଇ ଦେଉଛୁ। ଅପରେସନ୍ କଲାବେଳେ ଆମେ ସମସ୍ତଙ୍କୁ ଦେଖାଉଛୁ ଏବଂ ସେଇଟା ଅପରେସନ୍ ଚାଲିଛି। ଯେଉଁଠି ବି କିଛି ଆମେ ଯଦି ଡର ନଥାନ୍ତା ତାହେଲେ ଆମେ ଡରୁଥାନ୍ତେ ନା ଦେଖାଇବାନି, ଲୁଚାଇବା, କାଳେ କିଛି ଅସୁବିଧା ହୋଇଯିବ, କିନ୍ତୁ ଏବେ ଆଉ ସେସବୁ ଜିନିଷ ନାହିଁ। ଆମେ ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବ୍ରେ କରିକି ଅପରେସନ୍ କରୁଛୁ।